ରାଣୀ ପଣ୍ଡାଙ୍କ ଏହି ଦିପଦ କଥାରୁ ବାରି ହେଉଛି ତାଙ୍କ ହୃଦୟଟା ସତରେ କେତେ ବଡ଼ ଆଉ ନିର୍ମଳ। କିନ୍ତୁ ଦୁଃଖର କଥା, 2 ଦିନ ହେଲାଣି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଖି ଫୁଲି ଯାଇଥିଲା, କାନ ପରଦା ଫାଟି ଯାଇଥିଲା, ହେଲେ ନିଜର ଭାବୁଥିବା ମଣିଷ ଗୁଡାକର କୁଆଡେ ଦେଖା ନଥିଲା। ନିଜର ନିଜର କହି ବୁଲୁଥିବା ଏ ମଣିଷ ଗୁଡାକର ହୃଦୟ ସତରେ ପଥରରେ ତିଆରି। ରାଣୀଙ୍କ ଦୁଃଖ ଆଉ ଯନ୍ତ୍ରଣା ସେମାନଙ୍କ ଆଖିକୁ ଦେଖାଗଲାନି। ସେହି କଥା ଭାବିଲେ ଆହୁରି କାନ୍ଦି ପକାନ୍ତି ରାଣୀ ପଣ୍ଡା। ଯୋଉମାନେ ନାହାନ୍ତି ବି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାପ ସମୟ ଆସିଲେ ଜଣାପଡ଼େ ଯେ କିଏ କୋଉମାନେ ଭଲ, କୋଉମାନେ ଖରାପ, କିଏ ନିଜର, କିଏ ପ୍ରକୃତ ପର। ଏମିତିରେ ବି ମନକୁ ଆସିପାରେ ପ୍ରଶ୍ନ ଯେ ଅନ୍ୟକୁ ସାହାଯ୍ୟ କରି ଆଜି ମତେ କଣ ମିଳିଲା? କିନ୍ତୁ ନା ଆଜ୍ଞା, ଯେତେ ଯାହା ହୋଇଯାଉ ପଛେ ଗରିବ ଦୁଃଖୀଙ୍କ ସମସ୍ୟା ଶୁଣିଲେ ସେ ରହିପାରନ୍ତିନି କି ସହିପାରନ୍ତିନି, ସାହାଯ୍ୟ କରିବାକୁ ବାହାରି ପଡନ୍ତି। ସେଥିପାଇଁ ତ ଦରକାର ପଡ଼ିଲେ ସେ ନିଜର ଗୋଟିଏ ଆଖି ଦାନ କରିଦେବେ ବୋଲି କହି କହି କାନ୍ଦି ପକାଇଛନ୍ତି। ଯଦି କାହା ଆଖିର ଚିକିତ୍ସା ପାଇଁ ଅର୍ଥ ପାଖରେ ନଥାଏ, ତାହେଲେ ସେ ମଣିଷକୁ ସାହାଯ୍ୟ କରିବାକୁ ଯାଇ ଦରକାର ପଡ଼ିଲେ ନିଜର ଗୋଟିଏ ଆଖି ଦାନ କରିଦେବାକୁ ମଧ୍ୟ ପଛାଇ ନାହାନ୍ତି ରାଣୀ ପଣ୍ଡା। ଆଜି ଏମିତି କିଛି କହିଛନ୍ତି। ମୁଁ ବି ଆଜି ଗଣମାଧ୍ୟମରେ କଥା ଦଉଛି, ମୋ ଦେହ ଭଲ ହେଇଗଲା ପରେ ମୁଁ ଏ ଓଡ଼ିଶା ଛାଡ଼ିବା ଭିତରେ, ବଞ୍ଚିଥିବା ଭିତରେ ମୋର ଗୋଟେ ଆଖି ମୁଁ ଗୋଟେ ଅନ୍ଧକୁ ମୁଁ ଡୋନେଟ୍ କରିଦେଇକି ଯିବି। ଆଜ୍ଞା, ସମସ୍ତଙ୍କ ଦେହ ଖରାପ ହେଲେ, ଖବର ମିଳିଲେ ରାଣୀ ପଣ୍ଡା ଠିଆ ହୁଅନ୍ତି। ରାଣୀ ପଣ୍ଡା ଦେହ ଖରାପ, କିଏ ଠିଆ ହେଇଛି?